ଏଇଥିପାଇଁ ଆମେ ଆଜି ପୁଣି ଲାଇଭ୍ରେ ଭାଇଙ୍କର ମୋର ଆସିଛୁ, ବିକ୍ରମ ଭାଇଙ୍କ ମୋର, ଯେ ଆମର ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟା ନେଇ ଓଡ଼ିଶାର ସବୁଆଡ଼େ ଚର୍ଚ୍ଚା ରହିଛି ଏବଂ ଆମେ ସମସ୍ତେ ଅପେକ୍ଷା କରିଛେ ଯେ ଶିକ୍ଷକମାନେ କେମିତି ତାର ବେନିଫିଟ୍ ପାଇବେ, ସୁଯୋଗ ପାଇବେ। ଆମେ ଆଜି ସେଇ ଦୃଷ୍ଟିକୋଣରୁ ଦିନରେ କଥା ହୋଇ ବିକ୍ରମ ଭାଇ ଓ ମୁଁ ସମସ୍ତେ ମିଶି ଆଜି ସଚିବାଳୟକୁ ପାଖାପାଖି ଦିନ 4ଟାରେ ବାହାରିଥିଲୁ। ଆଜି ସଚିବାଳୟରେ ପାସ୍ର ବହୁତ ସମସ୍ୟା ଥିଲା, ତେଣୁ ସେଥିପାଇଁ ଆଜି ଲମ୍ବା ଲାଇନ୍ ଲାଗିଥିଲା। ଆଉ ଭାଇଙ୍କର ମୋର ସଚିବାଳୟ ଭିତରକୁ ପ୍ରବେଶ କରିଥିଲୁ ଏବଂ ପ୍ରଥମେ ଆମେ ଆମର ଦାବି ବିଭିନ୍ନ କାର୍ଯ୍ୟକ୍ରମ ନେଇ ଭିତରେ ପହଞ୍ଚିଥିଲୁ। ଏବଂ ଆଜି ସଚିବାଳୟରେ ସବୁ ବରିଷ୍ଠ ଅଧିକାରୀମାନଙ୍କର ଗ୍ରିଭାନ୍ସ ରହିଥିଲା। ସେଇ ଗ୍ରିଭାନ୍ସକୁ ଆମେ ସାମ୍ନା କରିବା ପାଇଁ ଯାଇଥିଲୁ ଏବଂ ଆଲୋଚନା କରିବା ପାଇଁ ଯାଇଥିଲୁ। ଯାହା ବି ହେଉ, ଆମେ ଆଜି ବରିଷ୍ଠ ଅଧିକାରୀମାନଙ୍କ ସହିତ ଭେଟି ପାରିଲୁ, ଭେଟିବାର ସୁଯୋଗ ପାଇଲୁ ଏବଂ ଆମ ଦାବି ଉପରେ କିଭଳି ଭାବରେ ଅଗ୍ରସର ହେଇଛି, ଶିକ୍ଷକମାନଙ୍କ ସମସ୍ୟା ଉପରେ କିଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଆମ ବିଭାଗ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଭେଟିଲୁ ଏବଂ ଓଡ଼ିଶା ଶାସନ ବିଭାଗର ମୁଖ୍ୟ ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ଆମକୁ ଭେଟିବାର ସୁଯୋଗ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଆମେ ଶୃଙ୍ଖଳିତ ଭାବରେ ଭେଟି ବର୍ତ୍ତମାନ ସଚିବାଳୟ ବାହାରକୁ ବାହାରି ଆସିଛୁ। ଆମ ପାଖରେ ଆମ ବଡ଼ ଭାଇ ବିକ୍ରମ ଭାଇ ଅଛନ୍ତି। ସେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ କିଛି ଅବଗତି କରିବେ। ବହୁ ଶିକ୍ଷକଙ୍କର ଅନୁରୋଧ ଥିଲା ଯେ ଭାଇ, ଆପଣମାନେ ଆଜି ସଚିବାଳୟ ଯାଉଛନ୍ତି, ଷ୍ଟିୟରିଂ କମିଟି ମେମ୍ବର ଯାଉଛନ୍ତି, ତେଣୁ ଆପଣମାନେ କିଛି ନା କିଛି ଶିକ୍ଷକମାନଙ୍କୁ ତାଙ୍କର ବାର୍ତ୍ତା ଦିଅନ୍ତୁ, ଯେଉଁ ବାର୍ତ୍ତା ପାଇବା ଫଳରେ ଶିକ୍ଷକମାନେ କିଛି ଜାଣିପାରିବେ, ଗ୍ରାସ ରୁଟ୍ ସ୍ତରରେ ହଉ, ତଳ ସ୍ତରରେ ହଉ, ଅନେକ ଗୁଡ଼ିଏ ଖବର ପାଇପାରିବେ। ଆମେ ସେଇ ଖବର ଦେବା ଉଦ୍ଦେଶ୍ୟରେ ଆପଣମାନଙ୍କୁ ଏ ଲାଇଭ୍ଟି ନେଉଛୁ। ଆମେ ବର୍ତ୍ତମାନ ଅଛୁ ସୂଚନା ଭବନ ପାଖରେ। ବୋଧହୁଏ ଯେଉଁ ସମୟ ହେଇଛି ପାଖାପାଖି 8ଟା, ଆମେ 4ଟାରୁ 8ଟା, ପ୍ରାୟ 4 ଘଣ୍ଟା ଧରି ସଚିବାଳୟରେ ଥିଲୁ। ତେଣୁ ୟା ପରେ ମୁଁ ବଡ଼ ଭାଇ ବିକ୍ରମ ଭାଇଙ୍କି ନିଶ୍ଚିତ କହିବି, ସେ ଆପଣମାନଙ୍କୁ ଲାଇଭ୍ରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ନିଶ୍ଚିତ ବାର୍ତ୍ତା ରଖିବେ। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଆଜି ଦିବା 4 ଘଟିକା ସମୟରେ ସଚିବାଳୟରେ ପ୍ରବେଶ କରିଥିଲୁ। ଆମର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଇ ସର୍ବପ୍ରଥମେ ଆମର ମୁଖ୍ୟ ଶାସନ ସଚିବ ଭେଟିଥିଲୁ। ସଚିବ ସାର୍ ଆମକୁ ଦେଖିଲା ପରେ ସେ ମନେ ପକାଇଦେଲେ, ହଁ, ଏଲିମେଣ୍ଟାରୀ ଟିଚର୍ସର ସମସ୍ୟା ଚାଲିଛି, ମୁଁ ଆଜି ବି ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛି। ତେଣୁ ଡିପାର୍ଟମେଣ୍ଟ ଆମର ଯେଉଁ ଯେଉଁ ଦାବି ଅଛି, ତା ଉପରେ ବିଭିନ୍ନ ବିଭାଗର ଇଏ ତଥ୍ୟ ସଂଗ୍ରହ କରିବେ। ଆମର ଯେଉଁ ପେ ଆନାମଲି ଅଛି, ତା ବିଭିନ୍ନ ରାଜ୍ୟର ତଥ୍ୟ ସଂଗ୍ରହ ପାଇଁକି ଯାହା ଚିଫ୍ ସେକ୍ରେଟାରୀ ସାର୍ କହିଲେ ଆମକୁ ଯେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ବିଭିନ୍ନ ରାଜ୍ୟର ସଂଗ୍ରହ କରୁଛନ୍ତି। ଆଉ ଆମର ଯେଉଁ 6 ଇୟର୍ ସର୍ଭିସ୍ କାଉଣ୍ଟ ଉପରେ ଯିଏ ଡିପାର୍ଟମେଣ୍ଟ ବିଭିନ୍ନ ବିଭାଗର ତଥ୍ୟ ସଂଗ୍ରହ କରୁଛି, ତେଣୁ ତା'ର ବଜେଟରୀ ପ୍ରୋଭିଜନ୍ କ'ଣ ହେବ, ତା'ର ରିଫ୍ଲେକ୍ଟିଭ୍ ବଜେଟ୍ କ'ଣ ହେବ, ରିପଲ୍ ଇଫେକ୍ଟ କ'ଣ ହେବ, ଏସବୁ କଥା ମଧ୍ୟ ସାର୍ ଆଲୋଚନା କଲେ। ତତ୍ ଭିତରେ ଆମେ ଦୁଇ ଭାଇ ସାର୍ଙ୍କୁ ମଧ୍ୟ ଆମ ସାଧାରଣ ସ୍ତରରେ ଥିବା ଶିକ୍ଷକମାନଙ୍କ ଉଦ୍ବେଳନ କଥା କହିଲୁ। ଆମ ସାର୍, ଶିକ୍ଷକମାନେ ଆପଣଙ୍କ ଉପରେ ଭରସା ରଖିଛନ୍ତି, ନିଶ୍ଚିନ୍ତ ଶିକ୍ଷକମାନଙ୍କର କିଛି ହେବ ନା? ଆଉ ଯଦି ଭରସା ରଖିଛନ୍ତି ରଖନ୍ତୁ, ଆମେ କିଛି କରୁଛୁ। କିନ୍ତୁ ମୁଁ ଆଶା ରଖିବି ଆମର ଯେଉଁ ଷ୍ଟିୟରିଂ କମିଟିର ବନ୍ଧୁମାନେ ନିୟମିତ ଭାବରେ ଆସି ଏଇ ଫଲୋ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। ଆଉ ତାପରେ ହିଁ ଯାଇକି ଗ୍ରାସରୁଟ୍ରେ ଆମ ଶିକ୍ଷକମାନେ ଆଶ୍ୱସ୍ତ ହେଇପାରନ୍ତି। ଯେହେତୁ ସେମାନେ ବର୍ତ୍ତମାନ ପାଇଁ ଅସ୍ୱସ୍ଥ ଅଛନ୍ତି, କିଛି ବିଚଳିତ ମଧ୍ୟ ସାଧାରଣ ଶିକ୍ଷକମାନେ ଆସିଛନ୍ତି, ସେଥିପାଇଁ ଆମେ ଅପଡ଼େଟ୍ ଦେବାକୁ ଆଜି ଏକ ପ୍ରକାର ମନସ୍ଥ କରିଥିଲୁ। ଆମ ସଂଗଠନ ନିଷ୍ପତ୍ତି ଯାହା ହେଇଥିଲା ଯେ ଆଜି ଆମେ ସେକ୍ରେଟାରିଏଟ୍ ଯିବା, କାର୍ଯ୍ୟକ୍ରମ ଦେଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଭାଗକୁ ଆସିଥିଲୁ। ବିଭାଗୀୟ ଅଣ୍ଡର ସେକ୍ରେଟାରୀ ସାର୍ ଆଉ ଅନ୍ୟାନ୍ୟ ସଚିବ ତଥା ଅନ୍ୟାନ୍ୟମାନଙ୍କ ସହିତ ଭେଟିଲା ପରେ ସେମାନେ ମଧ୍ୟ ଆମକୁ ଆସୁରାନ୍ସ ଦେଇଛନ୍ତି, ଆପଣମାନଙ୍କର କିଛି ସରକାର କରିବେ, ସରକାର ଏତେ ଏତେ ବଡ଼ ବୈଠକ କରିଛନ୍ତି। ଆମେ ମଧ୍ୟ ତାଙ୍କୁ କଥା ପ୍ରସଙ୍ଗରେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ହୁଏତ ଆନ୍ଦୋଳନ ହେଇପାରେ ବୋଲି ମନ ଭିତରେ ରଖିଥିବା କଥାକୁ ତାଙ୍କ ଆଗରେ ଉପସ୍ଥାପନ କଲୁ। ତେଣୁ ସେମାନେ ଆମକୁ ସେ କଥା ଉପରେ ଟିକେ କାହିଁକି ଭାବିଲେ, ସେମାନେ ଭାବିଲେ ଯେ ସରକାର କିଛି କରୁଛି, ସମୟ ନିଶ୍ଚୟ ବିଳମ୍ବିତ ହେଉଛି ବୋଲି ଆମମାନଙ୍କ ଭିତରେ ଇଏ ରହୁଛି, ବ୍ୟସ୍ତତା ରହୁଛି। ତେଣୁ ମୁଁ ଅନୁରୋଧ କରିବି ମୋର ସମସ୍ତ ଷ୍ଟିରିଂ କମିଟିର ଭାଇମାନେ ଯେ ଯାହା ଲେଭେଲରେ ଆସି ଯେଉଁ ଯେଉଁ ସ୍ତରରେ ଉଦ୍ୟମ ଯେମିତି କରୁଛନ୍ତି, ଆଉ ଫଲୋଅପ୍ କାର୍ଯ୍ୟଟା ଟ୍ରୁଲି ଆମେ କରିବା। ଯଦି ସରକାର ଆମକୁ କିଛି ଦେବାର ଥିବ, ନିଶ୍ଚୟ ଦେବେ। ଯଦି ନ ଦେବେ, ଯାହା ଆମେ ଷ୍ଟିୟରିଂ କମିଟି ମାଧ୍ୟମରେ ଯାହା ନିଷ୍ପତ୍ତି କରିଛେ, ସେ ଅନୁଯାୟୀ ଅଗ୍ରସର ହେବା। ତେଣୁ ଆପଣମାନେ ଏଥିରେ ବିଚଳିତ ହେବାର ନାହିଁ ବା କେହି ଦ୍ୱିମତ ହେବାର ନାହିଁ ଯେ ସଂଗଠନ ମାନେ ତାଙ୍କ କାର୍ଯ୍ୟ ଜାରି ରଖି ନାହାନ୍ତି। ଧନ୍ୟବାଦ। ମୁଁ ପୁଣି ବିକ୍ରମ ଭାଇକି ଆଉ ପଦେ ଅଧେ ରଖିବି। ତଥାପି ଆପଣମାନେ ଭରସା ରଖନ୍ତୁ ଏ କଥା ଉପରେ, ନିଶ୍ଚିତ ଭାବରେ ଆଶା ରଖନ୍ତୁ ଯେ ଆମର ଗୋଟେ ପ୍ରୋଗ୍ରେସିଭ ୱାର୍କ ଚାଲିଛି ଡିପାର୍ଟମେଣ୍ଟରେ। ଆଉ ମୁଖ୍ୟ ଶାସନ ସଚିବ ଆମକୁ କିଛି ସମୟ ଦେଇଥିଲେ, ଧନ୍ୟବାଦ ଦେବା ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ। ଏବଂ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବାର ସୁଯୋଗ ମଧ୍ୟ ପାଇଥିଲୁ ଏବଂ ସେ ଅନେକ କଥା କହିଥିଲେ ଆମକୁ। ତେଣୁ ତାପରେ ପରେ ଆମେ ବିଭାଗକୁ ମଧ୍ୟ ଯାଇଥିଲୁ ଆଉ ବିଭାଗରେ କିଛି ସମୟ ଆମେ ପଦାର୍ପଣ କରି ବିଭାଗୀୟ ଅଫିସରମାନଙ୍କ ସହିତ ମିଶିଥିଲୁ। ଆଉ ଆଜି ଯେହେତୁ ଗ୍ରିଭାନ୍ସ ଡେ ଥିଲା, ଆମର ଆଲୋଚନାଟା ଗ୍ରିଭାନ୍ସ ସମୟରେ ଠାରୁ ଟିକେ ବିଳମ୍ବ ହେଇଯାଇଥିଲା। ପାଖାପାଖି ଆମେ ଲେଟ୍ ଆୱାରରେ ମିଶିଥିଲୁ, ଯାହା ହଉ ମିଶିବାର ସୁଯୋଗ ମଧ୍ୟ ଆମେ ପାଇଥିଲୁ। ତେଣୁ ବିଭିନ୍ନ ବିଭାଗକୁ ଯେଉଁ ବଡ଼ ଭାଇ କହିଲେ ଏବଂ ଆମେ ଉପସ୍ଥିତ ହୋଇ ମୁଖ୍ୟ ଶାସନ ସଚିବ ଜଣାଇଲେ ଯେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଯାଇଛି କିଭଳି ଭାବରେ କ'ଣ ସମାଧାନ କରାଯାଇପାରେ ଏବଂ ଆଜି ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଯିବାର ଅନ୍ୟ ମ୍ୟାଟରରେ ପ୍ରକାଶ କରିଥିଲେ। ତାପରେ ପରେ ଆମେ ଅଣ୍ଡର ସେକ୍ରେଟାରୀ ସାଙ୍ଗକୁ ମିଶିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଆଉ ବିଭାଗର ସିନିୟର ଅଫିସର, ଆମର କର୍ତ୍ତବ୍ୟକୁ ଆମେ କରିବା। ଆମେ ବିଭିନ୍ନ ସମୟରେ ଆମେ ଫଲୋଅପ୍ କରିବା, ବିଭିନ୍ନ ବିଭିନ୍ନ ସମୟରେ ଆମେ ଏ କଥାକୁ ଆଗେଇ ନେବା ଏବଂ ସମସ୍ତେ ପିରିୟଡ଼ିକାଲି ସମୟ ଟୁ ସମୟ ଆସି ବିଭାଗରେ ଆମେ ବାଜିବା ଏବଂ ବାଜି ଆମ କାମଟିକୁ କେମିତି ତ୍ୱରାନ୍ୱିତ ହେବ, ଶିକ୍ଷକଙ୍କ ସମସ୍ୟା କେମିତି ସମାଧାନ ହେବ, ତା ଉପରେ ଆମେ ନିଶ୍ଚିତ ଭାବରେ ସମସ୍ତେ ଧ୍ୟାନ ଦେବା। ଏଇଟା ହେଉଛି ବଡ଼ କଥା। ତେଣୁ ଆଜିର ଆଲୋଚନା ବା ଆଜିର ସାକ୍ଷାତରେ ଆମେ ଅନେକ କଥା ଜାଣିବାକୁ ପାଇଥିଲୁ ଆଜି ବିଭାଗରୁ। ତେଣୁ ବିଭାଗ କିଛି କାର୍ଯ୍ୟ କରିବାର ସୂଚନା ମିଳିଥିଲା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ବାର୍ତ୍ତା ଗୁଡ଼ିକ ପାଇବେ, ସଠିକ୍ ଭାବରେ ତଳ ସ୍ତରରେ ମଧ୍ୟ ଆପଣମାନେ ବାର୍ତ୍ତା ପାଇପାରିବେ। ଏବଂ ଆମର ଯେଉଁ ତିନୋଟି ଦାବି ଥିଲା, ସେ ତିନୋଟି ଦାବିରୁ ମୁଖ୍ୟ ମୁଖ୍ୟ ଦାବି ଗୁଡ଼ିକ ଯେଉଁଗୁଡ଼ା ଥିଲା, ତା ଉପରେ ମଧ୍ୟ ଆମର ମୁଖ୍ୟ ଶାସନ ସଚିବଙ୍କୁ ଆମେ ଅବଗତ କରାଇଥିଲୁ। ଏବଂ ଶିକ୍ଷକମାନେ ଆମେ ସମସ୍ତେ ବ୍ୟଗ୍ର ଅଛୁ ଯେ ଜଲ୍ଦି ସମାଧାନ ହେବା ଦରକାର। ଜଲ୍ଦି ସମାଧାନ ନହେଲେ ଆମ ତଳ ସ୍ତରରେ ଶିକ୍ଷକମାନଙ୍କ ମନ ଭିତରେ ଦୁଃଖ ଅବଶୋଷ ଆସୁଛି, ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ତେଣୁ ଆମେ ସେଇ ଦୃଷ୍ଟିକୋଣରୁ ଶୀଘ୍ର ଆମର ଦାବି ପୂରଣ କରିବା ପାଇଁ ଆମେ ନିବେଦନ କରିଥିଲୁ ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ। ଏବଂ ସେ ତା ପରୋକ୍ଷରେ ମଧ୍ୟ କହିଥିଲେ ଯେ ଆପଣଙ୍କ ବିଭାଗକୁ ଆମେ ଅବଗତ କରାଇ ଦେଇଛୁ, ଯେଉଁ ଆନାମଲିଜ୍ ଅଛି ତା ବିଷୟରେ ଅଦର ସାଇଡ଼ରେ ଆମେ ସମସ୍ତଙ୍କୁ ମାଗିଛୁ। ତେଣୁ ଏ କଥା ମଧ୍ୟ ପରୋକ୍ଷରେ ସେ ଜଣାଇଥିଲେ ଏବଂ ଅନ୍ୟ କଥା ଆମକୁ କହିଥିଲେ। ଏବେ ଆମ ଗଣରେ ବି ବିଧାନ ଭାଇ ବି ଦିନ ସାରା ଥିଲେ ଏବଂ ତାଙ୍କର କାର୍ଯ୍ୟବ୍ୟସ୍ଥା ଥିଲେ। ବିଧାନ ଭାଇଙ୍କ ସହିତ ଆପଣମାନେ ମଧ୍ୟ ଦୁଇ ପଦ କଥା ହେଇଯାଆନ୍ତୁ। ବିଧାନ ଭାଇ ଆମ ପାଖରେ ଅଛନ୍ତି। ତେଣୁ ଆପଣମାନେ ବିଧାନ ନମସ୍କାର ସାରା ଓଡ଼ିଶାର ଶିକ୍ଷକ ସମାଜକୁ। ଆମେମାନେ ଲାଗି ରହିବା, ଧୈର୍ଯ୍ୟ ରଖିବା ଆଉ ମନ ଭିତରେ କୌଣସି ସଂଶୟ ରଖିବା ନାହିଁ। ଆମ ପାଖରେ ଆର ପାର ରାସ୍ତା ଅଛି। ତେଣୁ ଆମେମାନେ ଧୈର୍ଯ୍ୟ ଧରିବାକୁ ପଡ଼ିବ କିଛି ଦିନ। ଯେହେତୁ ଗ୍ରେଡ୍ ପେଟା କରେକ୍ସନ୍ ହେବ, ଦୁଇଟା ଡେଇଁକିରି ଯିବ, ତେଣୁ ବାଧ୍ୟ ହୋଇକିରି ଆମମାନଙ୍କୁ କିଛି ଧୈର୍ଯ୍ୟ ଧରିବା ସହିତ ସାହସ ବି ରଖିବାକୁ ପଡ଼ିବ। ମନରେ ସେଇ ଉତ୍ସାହ, ଉଦ୍ଦୀପନା ଆଉ ଆନ୍ଦୋଳନର ଯେଉଁ ଗରମ ରକ୍ତକୁ ଉଜ୍ଜୀବିତ ରଖିବାକୁ ପଡ଼ିବ। ଯଦି ଆର ନହେଲା, ତାହେଲେ ପାର ପାଇଁ ଚିନ୍ତା କରିବା। ଧନ୍ୟବାଦ। ମାନେ ଆଜି ସମସ୍ତେ ଉପସ୍ଥିତ ଅଛୁ, ଯିଏ ଯାହା ଷ୍ଟେସନକୁ ପୁଣି ଫେରିଯିବୁ। ଆମେ ଚିନ୍ତା କରୁଥିଲୁ ଯେ ବିଭାଗରେ କ'ଣ କ'ଣ ଆମର ପ୍ରୋଗ୍ରେସ୍ ହେଇଛି, କାହିଁକି ଜିନିଷଟି ବା ଆଗଉ ନାହିଁ ବା ଏତେ ଦିନ ଧରିକି ପୁଣି ପ୍ରକ୍ରିୟା କେମିତି ଆଗେଇବ, ଏସବୁ କଥା ଉପରେ ଆଜି ବିଭାଗ ସହିତ ଆମର ପୁଙ୍ଖାନୁପୁଙ୍ଖ ଭାବରେ କିଛି ସମୟ ଧରି ଆଲୋଚନା ହେଇଥିଲା। ଏବଂ ଆମର ବିଭାଗ ଆମକୁ ଗୋଟେ ପଜିଟିଭ ବାର୍ତ୍ତା ଦେଇଥିଲା ଯେ ଆପଣମାନଙ୍କର କିଛି ନା କିଛି ହେଉଛି ଆଉ ନିଶ୍ଚିତ କିଛି ନା କିଛି ହେଉଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଏହା ମଧ୍ୟ ଟିକେ ସମୟ ଲାଗିବ, ଏଇଭଳି ଭାବରେ ଆମକୁ ପ୍ରତିଶ୍ରୁତି ଦେଇଥିଲା। ତେଣୁ ଏଇଭଳିଆ ପ୍ରକ୍ରିୟା ଭିତରେ ଆମେ ଆଜି କାର୍ଯ୍ୟକ୍ରମ ଆଗକୁ ନେଇଛୁ। ଆଉ ମୁଁ ଆଶା କରିବି ବିକ୍ରମ ଭାଇ ତାଙ୍କର ଆଉ ଦୁଇ ପଦ କହିଲା ପରେ ଆମେ ଲାଇଭଟିକୁ ସମାପ୍ତ କରିବା, କାରଣ ଆମ ହାତରେ ସମୟ ବହୁତ କମ୍ ଅଛି। ନିଜ ନିଜ ଷ୍ଟେସନକୁ ଆମେ ଚାଲିଯିବା। ଆଉ ଠିକ୍ ଅଛି, ଆପଣମାନେ ପରବର୍ତ୍ତୀ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ବିଭିନ୍ନ ସ୍ତରରେ ଜଣାଇ ଦେବା ପାଇଁ ଉଦ୍ୟମ କରିବୁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ମିଳିତ କାର୍ଯ୍ୟକ୍ରମ, ଆପଣମାନଙ୍କର ସମସ୍ତଙ୍କର ଉତ୍ସାହ, ଆଗ୍ରହ ଏବଂ ଯେଉଁ ସଂଗ୍ରାମୀ ଲକ୍ଷ୍ୟ ରଖିଛନ୍ତି ଆପଣମାନେ, ସେ ସଫଳ ହେବ ବୋଲି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଆମେ ଲଢ଼େଇ ସମ୍ପୂର୍ଣ୍ଣ ଭାବରେ ଜାରି ରଖିବା ଏବଂ ଏ ଲଢ଼େଇକୁ ଆଗକୁ ନେବା। ଯେପର୍ଯ୍ୟନ୍ତ ଆମ ଦାବି ସଫଳ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ସଂଘର୍ଷ ଆମେ ଜାରି ରଖିବା ଏବଂ ଆଗକୁ ବଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।